ଜୟ ଜୟ ଜଗନ୍ନାଥ। ଆଜିଠୁ ଶ୍ରୀମନ୍ଦିରର ନୀତିକାନ୍ତି ଅନୁଯାୟୀ ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୁଏ, ବାଳଧୂପ ନୀତି ବା ରାଧା ଦାମୋଦର ବେଶ। ଏଇ ବେଶ କାହିଁକି ହୁଏ ଏବଂ ଏଇ ଯୋଉ ଭୋଗ ସ୍ୱତନ୍ତ୍ର ବାଳଧୂପ, ଏଇ ଧୂପର ନାଁ କାହିଁକି ବାଳଧୂପ ବୋଲି ରଖାଯାଇଛି? ଆଜି ଆଶ୍ୱିନ ମାସ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ଧରି ଏଇ ବେଶ ମହାପ୍ରଭୁଙ୍କ ନିକଟରେ ଅନୁଷ୍ଠିତ ହୋଇଥାଏ। ସକାଳୁ ମଙ୍ଗଳ ଆଳତୀ, ମଇଲମ, ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ତାପରେ ସକାଳ ଧୂପ ବଢି ସାରିବା ପରେ ପୂଜାପଣ୍ଡା ସାମନ୍ତ ସିଂହାସନ ଉପରେ ବସି ରହିଥାନ୍ତି ଏବଂ ସକାଳ ଧୂପର ଭୋଗ ଉଠି ସାରିବା ପରେ, ଭୋଗ ବାହାରି ସାରିବା ପରେ ଏଇ ସ୍ୱତନ୍ତ୍ର ନୀତିକାନ୍ତି ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ଏଇ ଭୋଗରେ ଖଇ, ଅଧା ଭଜା ଚାଉଳ, ଯାହାକୁ ଆମେ ଚାଉଳ ଭଜା କହୁଛେ, ଅଦା, ଫଳମୂଳ ଇତ୍ୟାଦି ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ଏହା ଏକ ସ୍ୱତନ୍ତ୍ର ନୀତି। ଏଇ ଭୋଗର ନାମ କାହିଁକି ରହିଛି ବାଳଧୂପ? ଦିନକର କଥା, ନାରାୟଣ ମହାପାତ୍ର, ମହାପ୍ରଭୁଙ୍କର ଜଣେ ଅନନ୍ୟ ସେବକ, ତଳୁଛ ସେବକ ନାରାୟଣ ମହାପାତ୍ର, ସେ ପ୍ରତ୍ୟେକ ଦିନ ସେବା କରନ୍ତି। ଆଉ ଦିନକର କଥା, ସେ ସେଦିନ ସେବା କରୁଛନ୍ତି, ସେବକ ଭାବରେ ନିୟୋଜିତ ହୋଇଛନ୍ତି। ମହାପ୍ରଭୁଙ୍କର ସେବାରେ ସେଦିନ ତାଙ୍କର ପାଳି ଅଛି। ମହାପ୍ରଭୁଙ୍କର ଧୂପ ବଢିବା ପରେ ସେ ମଇଲମ କରିଛନ୍ତି ଏବଂ ମହାପ୍ରଭୁଙ୍କର ନାକ ଗୁଣାଟିକୁ ନିଜର ରକ୍ଷିତା ଦେବଦାସୀକୁ ଦେବା ପାଇଁ ମହାପ୍ରଭୁଙ୍କର ନାକ ଗୁଣାଟିକୁ ନିଜର ଘରକୁ ନେଇଯାଇଛନ୍ତି। ଆଉ ସେଦିନ ହେଉଛି ବିଜୟା ଦଶମୀ। ବିଜୟା ଦଶମୀରେ ମହାପ୍ରଭୁଙ୍କର ସୁବର୍ଣ୍ଣର ବେଶ ଅନୁଷ୍ଠିତ ହୋଇଥାଏ। ଯେହେତୁ ରାମଚନ୍ଦ୍ର ମହାପ୍ରଭୁଙ୍କର ବିଜୟର ପର୍ବ, ଏହି ଦିନ ମହାପ୍ରଭୁ ବିଜୟ ହୋଇଥିଲେ, ତେଣୁ ଏହି ଦିନରେ ମହାପ୍ରଭୁଙ୍କର ସୁବର୍ଣ୍ଣର ବେଶ ଲାଗି ହୋଇଥାଏ। ବର୍ଷକୁ 5 ଥର ସୁବର୍ଣ୍ଣର ବେଶ ହୋଇଥାଏ। ଆଜି ମଧ୍ୟ ସେଇ ଦିନ ମାନଙ୍କରୁ ଗୋଟିଏ ଦିନ, ଯେ କି ରାମଚନ୍ଦ୍ର ଲଙ୍କାରେ ରାବଣକୁ ମାରି ବଦ୍ଧ କରି ବିଜୟ ହୋଇଥିଲେ। ଏଇ ବିଜୟା ଦଶମୀରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବନ୍ଦାବନ୍ଦା ଏବଂ ସୁବର୍ଣ୍ଣର ବେଶ ଅନୁଷ୍ଠିତ ହୋଇଥାଏ। ଆଉ ଏଇ ଦିନ ମଧ୍ୟ ଗଜପତି ମହାରାଜ, ଖବର ଆସିଲା, ଦର୍ଶନ କରିବା ପାଇଁ ଆସିବେ। ଯେତେବେଳେ ଗଜପତି ମହାରାଜ ଦର୍ଶନ କରିବା ପାଇଁ ଆସିବେ, ତାଙ୍କୁ ଭେଟି ହିସାବରେ ତାଟ ଦିଆଯାଏ ବା ସେଇ ତାଟରେ ମହାପ୍ରଭୁଙ୍କର ନାକ ଗୁଣା ଦିଆଯାଏ। ଯେଉଁ ନାକ ଗୁଣାଟିକୁ ତଳୁଛ ମହାପାତ୍ର ନାରାୟଣ ମହାପାତ୍ର ତାଙ୍କ ଘରକୁ ନେଇଯାଇଛନ୍ତି। ଆଉ ଖବର ପାଇବା ମାତ୍ରେ ସେଇ ନାକ ଗୁଣାଟିକୁ ଆଣି ତଳୁଛ ନାରାୟଣ ମହାପାତ୍ର ଶ୍ରୀମନ୍ଦିରରେ ସିଂହାସନରେ ଥୋଇ ଦେଇଛନ୍ତି ପୁନର୍ବାର। ଏବଂ ଯେତେବେଳେ ସେ ଦେବଦାସୀ ତାଙ୍କର ସେ ନାକ ଗୁଣାଟିକୁ ତାଙ୍କ ଗଭାରେ ଲଗେଇଛନ୍ତି ବା ଧାରଣ କରିଛନ୍ତି, ତାଙ୍କର ଚୁଟି ସେଇ ନାକ ଗୁଣାରେ ଲାଗିଛି। ଗୋଟିଏ ଲମ୍ବା ଚୁଟି ସେଇ ନାକ ଗୁଣାରେ ଲାଗିଛି। ଯେତେବେଳେ ଏଇ ନାକ ଗୁଣାଟିକୁ ରାଜାଙ୍କୁ ଅର୍ପଣ କରାଯାଇଛି ଏବଂ ରାଜନଅରକୁ ଯାଇଛି, ରାଣୀ ଦେଖିଛନ୍ତି ଗୋଟିଏ ଲମ୍ବା ଚୁଟି ମହାପ୍ରଭୁଙ୍କର ସେଇ ନାକ ଗୁଣାରେ ଲାଗିଛି। ରାଣୀ ଚକିତ ହୋଇଗଲେ। ମହାପ୍ରଭୁଙ୍କର ତ ଚୁଟି ନାହିଁ, ଏଇ ନାକ ଗୁଣାରେ ଚୁଟି କୋଉଠୁ ଆସିଲା? ବୋଧେ ତଳୁଛ ଭଲରେ ଏଇ ମାଳକୁ ସବୁ ପରଖୁ ନାହାନ୍ତି ଯେ କି ଚୁଟି ରହିଯାଉଛି। ତେଣୁକରି ଖବର ଆସିଲା ଶ୍ରୀମନ୍ଦିରକୁ, କିପରି ଏଇ ନାକ ଗୁଣାରେ ମହାପ୍ରଭୁଙ୍କର ଚୁଟି ଲାଗିଛି? ଏବଂ ରଜା ତଳୁଛଙ୍କୁ ଡାକିଲେ, ପଚାରିଲେ, ନାକ ଗୁଣାରେ ଚୁଟି କିପରି ଆସିଲା? ସେ ଚକିତ ହୋଇ ତାଙ୍କ ପାଟିରେ ପଶିଗଲା, ମହାପ୍ରଭୁଙ୍କର ପରା ଚୁଟି ଅଛି। ରଜା କହିଲେ, କଣ ହେଲା, ମହାପ୍ରଭୁଙ୍କର ଚୁଟି ଅଛି? କାଇଁ ମୁଁ ତ ଦିନେ ଦେଖିନି। ହଉ ଠିକ ଅଛି, ଯଦି ମହାପ୍ରଭୁଙ୍କର ଚୁଟି ଅଛି ତେବେ କାଲି ସକାଳେ ମୁଁ ଯିବି, ମତେ ମହାପ୍ରଭୁଙ୍କର ଚୁଟି ଦେଖେଇବ। ଭାଳେଣି ପଡିଗଲା ସେବକଙ୍କ ମନରେ। ସେବକ ଆସି ମହାପ୍ରଭୁଙ୍କୁ ଜଣାଇଲେ, ପ୍ରଭୁ, ମୁଁ କହୁ କହୁ କହିଦେଲି ଆପଣଙ୍କର ଚୁଟି ଅଛି ବୋଲି, ମତେ ପରୀକ୍ଷା ଦେବାକୁ ପଡିବ, ଆପଣ ଏହାର ସମାଧାନ କରନ୍ତୁ। ଏବଂ ସେବକ ଏହାର ଯେତେବେଳେ ମହାପ୍ରଭୁଙ୍କ ନିକଟରେ ଅଳି କରିଛି, ମହାପ୍ରଭୁ ତାକୁ ନିଶ୍ଚିନ୍ତ ରୂପରେ ପୂରଣ କରିବେ। ତା ପରଦିନ ମହାପ୍ରଭୁଙ୍କର ସେବା ପୁଣି ରୋଷହୋମ ଇତ୍ୟାଦି। ପ୍ରତ୍ୟେକ ଦ୍ୱାର ଫିଟା, ମଙ୍ଗଳ ଆଳତୀ, ମଇଲମ, ରୋଷହୋମ ଇତ୍ୟାଦି ଆରମ୍ଭ ହେଲା। ଯେତେବେଳେ ରାଧା ଦାମୋଦର ବେଶରେ ମହାପ୍ରଭୁ ବିଭୂଷିତ ହୋଇଛନ୍ତି, ମହାପ୍ରଭୁଙ୍କ ମୁଣ୍ଡରେ ଚୁଟି, ତ୍ରିମୁଣ୍ଡିରେ ଚୁଟି, ହାତରେ ନଳିଭୁଜ, ଗଭା, ହରିଡ଼ା ମାଳି, ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ପରି ଅଧେ କଳା ବସ୍ତ୍ର, ଅଧେ ଧଳା ବସ୍ତ୍ର, ମହାପ୍ରଭୁ ସ୍ୱତନ୍ତ୍ର ବେଶର ସହିତ ରାଧା ଦାମୋଦର ବେଶରେ ଯେତେବେଳେ ବିଭୂଷିତ ହୋଇଛନ୍ତି ଏବଂ ରାଜା ଦର୍ଶନ କରିବା ପାଇଁ ଆସିଛନ୍ତି, ଦେଖିଛନ୍ତି ମହାପ୍ରଭୁଙ୍କ ମୁଣ୍ଡରେ ଚୁଟି, ରାଜା ମଧ୍ୟ ଚକିତ ହୋଇଯାଇଛି। ଆଉ ସେଇଦିନ ଠାରୁ ଯେତେବେଳେ ଦେଖିଛନ୍ତି ମହାପ୍ରଭୁଙ୍କର ଚୁଟି ବା ବାଳ ଶରୀରରେ ଅଛି, ମୁଣ୍ଡରେ ଅଛି, ସେଇଦିନଠୁ ଏକ ସ୍ୱତନ୍ତ୍ର ନୀତିକାନ୍ତି ବା ସ୍ୱତନ୍ତ୍ର ଗୋଟିଏ ଭୋଗ ଅନୁଷ୍ଠିତ ହେଲା। ତାର ନାମ ହଉଛି ବାଳଧୂପ। ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ କାର୍ତ୍ତିକ ଆଶ୍ୱିନ ମାସ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ପ୍ରାୟତଃ ଏକ ମାସ ଧରି ଏଇ ବାଳଧୂପ ବା ବାଳ ଧୂପ ପୂଜା ଅନୁଷ୍ଠିତ ହୋଇଥାଏ। ଏଇ ପୂଜାରେ ଶ୍ରୀନଅର ତରଫରୁ ଏବଂ ବିଭିନ୍ନ ମଠବାଡ଼ି ତରଫରୁ ମହାପ୍ରଭୁଙ୍କ ନିକଟରେ ଭୋଗ ଅର୍ପଣ ହୋଇଥାଏ। ଏଇ ଧୂପର ସ୍ୱରୂପ ହେଉଛି ଏହା। ଏଇ ଦିନ ଠାରୁ, ଏଇ ବିଜୟା ଦଶମୀ ଦିନ ଠାରୁ ବା ଏକାଦଶୀ ଦିନ ଠାରୁ ମହାପ୍ରଭୁଙ୍କର ଏଇ ବାଳ ଧୂପ ବା ରାଧା ଦାମୋଦର ବେଶ ଅନୁଷ୍ଠିତ ହୋଇଥାଏ।